ସାର୍ଙ୍କ କଥା ତ ନିଶ୍ଚୟ ରଖିବା, ହେଲେ ସାର୍ ପଦେ କଥା କହିବି। ଏ ଗୋପୀମାନେ କହିଲେ, ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଇକିରି ଯଶୋଦା ଠାରୁ ସ୍ତନ୍ୟପାନ କରିଥିଲେ, ତାପରେ ବି ମୁଁ ଜନନୀ ସଦୃଶ ତୋତେ ଡାକୁଛି, ଧର୍ମ ରକ୍ଷା କରି ତୁମ ସ୍ତନ୍ୟପାନ କରିବା ସଙ୍ଗେ ସଙ୍ଗେ ନା ବୋଟିଓ ଚଳେଇବୁ ବାବା। ପିଲାଦିନରୁ କହିବ ତ ବାପ ପାଖରୁ ଜନ୍ମ ହେଇ ଯାଇକି ମା କିଏ ଜାଣିନି, ଏତେ ଦିନେ ଘାଟ କୂଳରେ ମା ରୂପୀ ମୋର ରାଧା ପହଞ୍ଚିଥିଲେ, ମା ଠାରୁ ସ୍ତନ୍ୟପାନ କରିବା ସଙ୍ଗେ ପ୍ରଭୁଙ୍କର ଦଶବତାର ଦର୍ଶନ କରିବାର ସୌଭାଗ୍ୟ ମିଳିଥାନ୍ତା। ସାର୍ଙ୍କର ନିର୍ଦ୍ଦେଶ ଟିକେ କମିଗଲା, ନହେଲେ ନାରୀମାନଙ୍କର ସ୍ତନରେ ଆଜ୍ଞା ପ୍ରଭୁଙ୍କର 10ଟା ଅବତାର ଅଛି, ସ୍ତ୍ରୀ ନାଭିକ ବୁଢ଼ା ସ୍ତନ୍ୟପାନ କରିଥାନ୍ତା, ଦର୍ଶନ କରିଥାନ୍ତା। କହିଲା, ନେତ୍ର ସ୍ପନ୍ଦହର କଠୋର ପୀଠର ଶୃଙ୍ଗା ନନ ଉନ୍ମୁଖ ଶୁକ୍ର କ୍ଷୋଭକର ପ୍ରସୂତି ବିକୃତି ସୀତା ଗମେ ଅତି ପ୍ରିୟ। ହ୍ୟାଲୋ ସାର୍, ହଁ କଲିଆଡ଼କୁ ଯାଅ ବାବା। ଏ ବାବା ହ୍ୟାଲୋ କହିବାର ତ ପୁଅ ଝରା ଆଦ୍ୟ ପ୍ରାନ୍ତନ ପ୍ରାସ ଝରା କିଲ ଝଗଡ଼ା କରିଲେ ଭେଟା ଥିଲେ ସାଇ ଭୂତ ଲଗାଇ।